ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ଫାଷ୍ଟଗେଟ୍ ନିକଟସ୍ଥ ଓମନଗର ଦ୍ୱିତୀୟ ଲାଇନ୍ ନିଜସ୍ୱ ଜାଗାରେ 28ତମ ବାର୍ଷିକ ଦୁଇଦିନିଆ ସମ୍ମିଳନୀ ସଭା ସମିତି ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଭାପତି ପଣ୍ଡିତ ନୀଳମାଧବ ତ୍ରିପାଠୀଙ୍କ ଦିବ୍ୟ ତତ୍ତ୍ୱାବଧାନରେ କର୍ତ୍ତା ସନ୍ତୋଷ ରଥଙ୍କ ସହଧର୍ମିଣୀଙ୍କ ଦିବ୍ୟ ଅବଲୋକନରେ ଅନୁଜ୍ଞା କର୍ମ ବ୍ରାହ୍ମଣ ପାଦଧୌତ କର୍ମମଙ୍ଗଳାଷ୍ଟକ ପାଠ ସହ ବିଶ୍ୱ କଲ୍ୟାଣ ନିମନ୍ତେ ପୂଜାପାଠ ଯଜ୍ଞକର୍ମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ବହୁ ପୁରୋହିତମାନେ ଉପସ୍ଥିତ ରହି ଶତ ରୁଦ୍ରାଭିଷେକ ନୂତନ ସଂସ୍କରଣ ନୂତନ ବହି ଉନ୍ମୋଚନ କରାଯାଇଥିଲା। ଏହି ମଞ୍ଚରେ ମୁଖ୍ୟ ଅତିଥି ଭାବରେ ପଣ୍ଡିତ କବି ବ୍ରଜକିଶୋର ତ୍ରିପାଠୀ ମଞ୍ଚାସୀନ ରହିଥିବା ବେଳେ ମୁଖ୍ୟ ବକ୍ତା ରୂପରେ ଡାକ୍ତର ସନାତନ ପଣ୍ଡା ପରିଚାଳିତ କରିଥିଲେ। ସମାଜର ସମ୍ପାଦକ ପଣ୍ଡିତ ସନ୍ତୋଷ କର, କୋଷାଧ୍ୟକ୍ଷ ସନ୍ତୋଷ ତ୍ରିପାଠୀ, ଉପସଭାପତି ନରସିଂହ ପାଢ଼ୀ, କରୁଣାକର ଦାସ, ଅକ୍ଷୟ ପାଢ଼ୀ, ସହ ସମ୍ପାଦକ ନିରଞ୍ଜନ ନନ୍ଦ, ଟୁଟୁ ରଥ, ରବୀନ୍ଦ୍ର ଷଡ଼ଙ୍ଗୀ, ପ୍ରକାଶ ଚନ୍ଦ୍ର ଦାସ, ବାବୁଲା ଷଡ଼ଙ୍ଗୀ, ବାବୁଲା ଶତପଥୀ, ବାଉରୀବନ୍ଧୁ ଶତପଥୀ, ଆଶୁତୋଷ ଦାସ, ବାଳକୃଷ୍ଣ ତ୍ରିପାଠୀ, ଚିତ୍ତରଞ୍ଜନ ପାଢ଼ୀଙ୍କ ସମେତ ବହୁ ପୁରୋହିତମାନେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ପାତ୍ରପୁର ବିପିନ ମୋବାଇଲ ଟିଭି। साहित्येषु गच्छते अग्निर्होतालविक्रतो सत्यश्चित्रप्राणस्तमः देवो देवेभिरागमतो यदङ्गदाशु त्वमग्ने भद्रं करिष्यसि तवेतत्सत्यमङ्गिरः उपत्वाग्ने दिवे दिवे दोषावस्तर्भिया भयम् नमोभरन्दये महे राजन्दमध्वराणा गोपामृतस्य लीले